ফোন কলে জল নিছ রাজুয়া তুমি ভারী ছটকা লাগাছ আଜି বিদেশରୁ ଫେରିଲୁ ନା କଣ? ମଉସା କଣ କରି ଫୋନ ଉପରେ ତ ଫୋନ ଆସିବେ ବାଟ ପାଇଲେ ଖାଇଲେ ପିଇଲେ ସେଇଠି ପଡି ଉଠେଇ ଆଇଛି ଆଉ। ଆଚ୍ଛା ମଉସା ଘରେ ଆମର କଣ ଅସୁବିଧା ହେଇଛି କି? ନା ରେ ତମ ଘରେ କିଛି ଅସୁବିଧା ନାହିଁ ରେ। ଆଚ୍ଛା ଅସୁବିଧାଟା ହଉଛି ଆମ ଗାଁରେ। ଗାଁରେ ଗାଁରେ କଣଟା ଅସୁବିଧା ହେଇଛି ମଉସା? ଆମ ଗାଁରେ ବେଳ ବୁଡ଼ିଲେ ବେବିନା କାନ୍ଦେ। ହଉ ରେ ରାଜୁଆ ତୁ ଯା ବହୁତ ଦୂରରୁ ଆସିଲୁଣୁ ତୁ ଯା ଖା ପିଅ କରିବୁ ସନ୍ଧ୍ୟା ବେଳକୁ ବସିଲେ ଏ ବାବଦରେ ଆଲୋଚନା କରିବା। ଏ ଟୋକା ଭାଇ ବାହାରକୁ ପଳେଇଥିଲା ହେଲେ ଚଉଠି କରିନଥିଲା ହେଲେ ପୁଅ ଆଜି ବାହାରୁ ଫେରିଛି ଶହରୁ ଫେରିବ। ମତେ ପିଆଜ ଦିଅ ରୁଟି ଦିଅ ମତେ ମିକ୍ସଚର ଦିଅ। ପିଆଜଟା ଓଜନ କରି ରଖିଦିଅ ଫୋନ୍ ପେରେ ପଇସା ଛାଡ଼ିଦେବ ଆଉ। ପିଆଜଟା ଆଜି କ'ଣ କମ୍ ଜଣା ପଡ଼ୁଛି? ଆଜି କଲେକ୍ସନଟା ବା କମ୍ ଅଛି ମୁଁ ଆସୁଛି ଫୋନ୍ ପେରେ ଛାଡ଼ିଦେବ ପଇସାଟା। ହଁ ହଉ। আবে হেই ତମର ଟଙ୍କା କାହିଁ ଏତେ କମ୍ ଆସୁଛି କି ରେ? ବାବା ପିଆଜ ରେଟ୍ କମ୍ ହେଉଛି ବା। କାହିଁ ଲୋକମାନେ କ'ଣ ଖାଉନାହାନ୍ତି ନା ତମକୁ ଆଉ ଦଉନାହାନ୍ତି ବେ? ବାବା ମତେ ଲାଗୁଛି ସେ ଆଉ ଆମକୁ ଡରୁନାହାନ୍ତି। ଆବେ ହେଇ ଆଜିଠାରୁ ଭଲ ଭାବରେ ଡରାଅ। ଦରକାର ହେଲେ ଟେକା ପଥର ଫୋପାଡ଼ ଯେମିତି ଗାଁ ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯିବ। ଏତେ ଦିନ ପରେ ଆଜି ଚଉଠି କରିବାକୁ ମିଳିଛି। ନା କିଛି ନାହିଁ ସେଇଟା ମୋର ଭ୍ରମ। ନା କେହି ନାହିଁ ସେଗୁଡ଼ା ମୋର ବ୍ରହ୍ମ। ବସିଯାଏ ବାବା ବାବା ଆଉ ଲୋକମାନେ ଆଉ ରୁଟି ପିଆଜ ଦଉନାହାନ୍ତି। ଆବେ ଦେଉନାହାନ୍ତି ବୋଲି ଆମେ କ'ଣ ବେପାର ବନ୍ଦ କରିଦେବା? ଆଜିଠାରୁ ପ୍ଲାନ୍ ଚେଞ୍ଜ। ଯାଅ ଚୋରି କର ଯାହା ବାଡ଼ିରେ ଯାହା ଅଛି ସବୁ ନେଇ ଆସ। ଘଷି ବାଡ଼ିରୁ ଘଷି ଶୁଖୁଆ ହାଣ୍ଡିରୁ ଶୁଖୁଆ ଗାଡ଼ିଆରୁ ମାଛ ଏମିତିକି ଲୁଗାପଟା ଯାହା ଶୁଖୁଥିବ ସବୁ ନେଇ ଆସ। ପାରିବ ଯଦି ସବୁ କାଟି ପକାଅ। ବାବା କ'ଣ କାଟିବୁ? ଆବେ ଭଣ୍ଡା ଗଛ କଦଳୀ ଗଛ ଗୁଆ ଗଛ ସବୁ କାଟି ପକାଅ। ଯାଅ। ଗୋଟେ କଥା ଶୁଣିଲୁ କଣ ବା ଆଗେ ଭୂତ ରୁଟି ପିଆଜ ମାଗୁଥିଲା ଏବେ ଚୋରି କଲାଣି। କଣ ଚୋରି କଲା? କଣ କାଲି ରାତିରେ ନୁହଁ ମୋ ବୋହୁର ଲୁଗାଟା ଚୋରି କରି ନେଇଛି ମୋ ଚଡ଼ିଟା ବି ନେଇଯାଇଛି। ଇଲୁ ସେତି କଣ ଖାଲି ଇଏ ସୋମବାରୀ ବାଇରୁ ଘଷି ଗଦା ଚାରିଟା କୁକୁଡ଼ା ତାର ନେଇଯାଇଛନ୍ତି। ମୁଁ ବି ଶୁଣୁଛି ରାତିରେ ଯୋଉମାନେ ଶୋଉନାହାନ୍ତି ଭୂତ ଆସି ତାଙ୍କ ଗୋଡ଼ ରାତିରେ ଘଷି ଦଉଛି। କଣ କହୁଛ ବା? ହଁ ବା ପିଲାର ଯୋଉମାନେ ଶୋଉନ ତାଙ୍କ ଗୋଡ଼ ଆସି ରାତିରେ ଘଷି ଦଉଛି ଭୂତ। ଛି କାନ ଉଠିଲା ଦିନଠୁ ମୁଁ ଏ ଭୂତ କଥା ଏମିତିଆ କଥା କୋଉଦିନ ଶୁଣି ନଥିଲି। ଚାଣ୍ଡାଳ ବାବାଙ୍କ କଥା ସତ ହେଲା ଘରେ ଘରେ ଭୂତ ଚୋରି କଲା। ହଉ ଦେଖେ କଣ କଣ ଆଗକୁ ହଉଛି। ମଉସା ଘରେ ଅଛନ୍ତି? ଓ ନୋ। ମୋ ମଉସା କହିବ ଦୌଡ଼ିକି ମିଟିଂ ଯିବେ।
ମଉସା ଆଜି ମିଟିଂ ବହୁତ ଯିବ। ଭାଇ ଅଛନ୍ତି? ଆଜି ଯିବା ମିଟିଂ। ଭାଇ ଅଛନ୍ତି? ହଉ ଆଜି ମିଟିଂ ଯିବ। କଣ ଭୂତ ମାତିଛି? ଆରେ ସବୁ କହୁନା କ'ଣ କରାଯିବ? ଭୂତ ମାତିଛି। କ'ଣ କରାଯିବ ଆଉ? ମୁଁ ତ ସେ ଭୂତ ସକାଶେ ଏପର୍ଯ୍ୟନ୍ତ ହେଲା ଚଉଠିଟା ବି କରିପାରୁନାହିଁ। ତମର ଚଉଠି ଫଉଠି ଥାଉ କିନ୍ତୁ ଆମ ପିଲା ଛୁଆ କେମିତି ରହିବେ ସେ କଥା ଚିନ୍ତା କରାଯାଉ। ଆରେ ତମେ କ'ଣ କହୁଛ? ଏଇ ଭୟରେ ବା ଆମ ଘରେ କେହି ନାହିଁ, ସମସ୍ତେ ବନ୍ଧୁକ ରହିଲେଣି। ମୁଁ ଏକାଟିଆ ଘରେ ଚଳୁ, ଯୋଉ ଅସୁବିଧାରେ ନ କହିବା ଭଲ। ତାହେଲେ ଏବେ କ'ଣ କରାଯିବ? ଏ ଭୂତ ଭୟରୁ କେମିତି ରକ୍ଷା ପାଇବ? ତାହେଲେ ଏତେ କଥା କାହିଁ ଭାବୁଛ? ଚାଲ ଆମ ମଶାଣୀ ବାବା ଖୋଜିବା, ସେ କିଛି ନିଶ୍ଚୟ ଭଲ ଉପାୟଟେ ଦେବେ। ଭୂତ ଭୟରେ ତ ସମସ୍ତେ ହଇରାଣ ହଉଛେ ନା, ଚାଲ ଯିବା। ବାବାଙ୍କ କତିକି କିଏ ସେ ଯିବ? ମୋର ପଛେ ଚଉଠି ନହେଲା ନାହିଁ କିନ୍ତୁ ମୁଁ ବାବାଙ୍କ କତିକି ଯିବିନି। କାହାକୁ ପଠାଇବା କଥା ପଠାଅ କିନ୍ତୁ ବାବାଙ୍କ କତିକି ମୁଁ ଯିବିନି। ମୋର ପଛେ ଚଉଠି ନହେଲା ନାହିଁ କିନ୍ତୁ ମୁଁ ବାବାଙ୍କ କତିକି ଠିକ କ'ଣ କରିବା? କେହି ତ ରାଜି ହଉନାହାନ୍ତି। କ'ଣ କରିବା ତୁ କହ? ଯେ ସେ ରଘୁକୁ କହିବା, ନରିକି କହିବା, ତା ସାଙ୍ଗରେ ମୁଁ ଯିବି ଆଉ। ଚାଲ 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 ଚାଲ। ଏ ମୁଁ ଯିବିନି ମଉସା, ମୁଁ ଯିବିନି। ମୁଁ ପଛେ ଚଉଠି କରିବିନି କିନ୍ତୁ ମୁଁ ଯିବିନି। ଆମ ଜୀବନ ମରଣର କଥା ଶଳା ଯିବୁନି ଏଠି କ'ଣ? ନାଇଁ ମତେ ଏଇଠି ଛାଡ, ମୁଁ ଏଇଠି ବସିଲି, ମୁଁ ଏଇଠି ବସିଲି, ମୁଁ ଯିବିନି। ଯାଅ ପୂଜାର ବ୍ୟବସ୍ଥା କର, ମୁଁ ରାତିରେ ପହଞ୍ଚିବି। ଚଣ୍ଡାଳ କ'ଣ ତମର ଦରକାର? କୁହ, କୋଉଠି ତମେ ରହୁଛ? କିଏ ତମେ? ମୋର ମାଲ ଦରକାର, ମୋର ଦେଶୀ ଚାକଣ ଦରକାର। ବାବା ନିଅନ୍ତୁ, ବାବା ନିଅନ୍ତୁ, ବାବା ନିଅନ୍ତୁ। ଆରେ କ'ଣ ବିସ୍କୁଟ ଆଇଲ, ଚାଖଣ ଆଇଲନି? ଚାଖଣ ମିଳିଲାନି? ହଉ ହଉ ଆଉ ନ ମିଳୁ, ଏଇଆକୁ ଚଳେଇଦେବା। ରେ ବାବା ତମେ ସବୁ ଖାଇଲେ ଆମ ପାଇଁ? ମୁଁ ଏ ରୋଲ ଫୋଲ କିଛି କରିବିନି, ମୁଁ ଯାଉଛି। ବଡ଼